ଦର୍ଶକ ବନ୍ଧୁ, ମାଣବସା ଗୁରୁବାର ଦିନ କରନ୍ତୁ ନାହିଁ ଏହି ସବୁ କେତୋଟି କାମ, ନହେଲେ ମା ଲକ୍ଷ୍ମୀ ଘରୁ ଚାଲିଯିବେ ରୁଷ୍ଟ ହୋଇ ଏବଂ ଆପଣ ହୋଇଯିବେ କାଙ୍ଗାଳ। ଏହା କ'ଣ କ'ଣ ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଜାଣିବା ଆଗରୁ ମା ଲକ୍ଷ୍ମୀଙ୍କ ଭକ୍ତଗଣ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ଏବେ ଆସନ୍ତୁ ଜାଣିବା ଏହା କ'ଣ କ'ଣ। ଦର୍ଶକ ବନ୍ଧୁ, ମାଣବସା ଗୁରୁବାର ହେଉଛି ଓଡ଼ିଆ ଲୋକଙ୍କର ମହାନ ପର୍ବ। ଏହି ଗୁରୁବାର ଦିନ ସାକ୍ଷାତ୍ ଧନଦାତ୍ରୀ ମା ଲକ୍ଷ୍ମୀଙ୍କୁ ଆବାହନ କରିଥାଉ। ଏହି ଦିନରେ ଆମର କିଛି ବି ଭୁଲ ମା ଲକ୍ଷ୍ମୀଙ୍କୁ ରୁଷ୍ଟ କରିପାରେ। ମାଣବସା ଗୁରୁବାର ଦିନ କେଉଁ କେଉଁ କାମ କରିବା ଉଚିତ ନୁହେଁ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମରେ ହେଉଛି ଗୁରୁବାର ଦିନ ଭୁଲରେ ବି ଘରର କୌଣସି ବି ବସ୍ତୁକୁ ବିକ୍ରି କରନ୍ତୁ ନାହିଁ, ମା ଲକ୍ଷ୍ମୀ ହୋଇଯିବେ ଅସନ୍ତୁଷ୍ଟ। ଦର୍ଶକ ବନ୍ଧୁ, ଦ୍ୱିତୀୟରେ ହେଉଛି ଗୁରୁବାର ଦିନ ପୋଷାକ ପତ୍ର କାହାକୁ ଦାନ କରନ୍ତୁ ନାହିଁ। ଦାନ କରିବା ସତ୍ତ୍ୱେ ମା ଲକ୍ଷ୍ମୀ ରୁଷ୍ଟ ହୋଇ ଘର ଛାଡ଼ି ଚାଲିଯାଇଥାନ୍ତି। ଦର୍ଶକ ବନ୍ଧୁ, ତୃତୀୟରେ ହେଉଛି ଗୁରୁବାର ଦିନ ଘର ପୋଛା ମାରିବା, ସଫା କରିବା ଉଚିତ ନୁହେଁ। ଏହା କରିଲେ ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଚତୁର୍ଥରେ ହେଉଛି ଗୁରୁବାର ଦିନ ନିଜେ ପିନ୍ଧିଥିବା ଅଳଙ୍କାରକୁ କାଢ଼ନ୍ତୁ ନାହିଁ, ନହେଲେ ମା ଲକ୍ଷ୍ମୀଙ୍କ କ୍ରୋଧର ସମ୍ମୁଖୀନ ହେବେ। ଦର୍ଶକ ବନ୍ଧୁ, ପଞ୍ଚମରେ ହେଉଛି ଗୁରୁବାର ଦିନ ଚୁଟି କିମ୍ବା ନଖ ଜମାରୁ କାଟନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଷଷ୍ଠରେ ହେଉଛି ଗୁରୁବାର ଦିନ ଦୁଆର ମୁହଁକୁ କେହି ଆସିଲେ କେବେ ବି ଖାଲି ହାତରେ ଫେରାନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସପ୍ତମ ହେଉଛି ଗୁରୁବାର ଦିନ ଭିକାରୀ ଏବଂ ଗରିବ ଲୋକ ବା ଦୁଃଖୀ କିମ୍ବା ଦରିଦ୍ର ଲୋକମାନଙ୍କୁ କିଛି ଦାନ କରନ୍ତୁ। ଦର୍ଶକ ବନ୍ଧୁ, ଅଷ୍ଟମରେ ହେଉଛି ଗୁରୁବାର ଦିନ ଘରର ଛୋଟ ଛୁଆମାନଙ୍କୁ ପିଟିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ନବମରେ ହେଉଛି ମାଣବସା ଗୁରୁବାର ଦିନ ଧନ ପ୍ରବେଶର ଦିନ କୁହାଯାଏ। ଏହି ଦିନ କାହାକୁ ଧାର ଦିଅନ୍ତୁ ନାହିଁ, ନହେଲେ ମା ଲକ୍ଷ୍ମୀ ରୁଷ୍ଟ ହୋଇ ବାହାରି ଯାଆନ୍ତି। ଦର୍ଶକ ବନ୍ଧୁ, ଦଶମରେ ହେଉଛି ମାଣବସା ଗୁରୁବାର ଦିନ ଭୁଲରେ ବି ତୁଳସୀ ଗଛରୁ ପତ୍ରକୁ ଛିଡ଼ାନ୍ତୁ ନାହିଁ, କାରଣ ମା ଲକ୍ଷ୍ମୀ ତୁଳସୀ ଗଛକୁ ବହୁତ ଭଲ ପାଆନ୍ତି, କାରଣ ଏହା ବିଷ୍ଣୁ ଭଗବାନଙ୍କର ଅତି ପ୍ରିୟ ହୋଇଥାଏ। ତୁଳସୀ ଗଛର କୌଣସି କ୍ଷତି ହେଲେ ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ମାଣବସା ଗୁରୁବାର ଦିନ ମାଙ୍କର ପୂଜା ସାମଗ୍ରୀକୁ ଅଶୁଦ୍ଧ ହାତରେ ଧରନ୍ତୁ ନାହିଁ। ପୂଜା ସମୟରେ କୌଣସି ପୂଜା ଜିନିଷକୁ ପାଦରେ ବଜାନ୍ତୁ ନାହିଁ। ଶୁଦ୍ଧ ହାତରେ ମାଙ୍କ ପୂଜା ସାମଗ୍ରୀକୁ ଧରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।